ଜୟ ଜଗନ୍ନାଥ। ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ଷଷ୍ଠ ଅଧ୍ୟାୟ। ପଚାରନ୍ତି ମୁନିଗଣ ଆହେ ତପୋବନ୍ତ, କେଉଁ ଦେଶେ ଅଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ସେ କ୍ଷେତ୍ରରେ କରିବାକୁ ଭକ୍ତ ପରିତ୍ରାଣ, ଦାରୁ ବ୍ରହ୍ମ ରୂପେ ବିଜେ ଶ୍ରୀ ପୁରୁଷୋତ୍ତମ। କହନ୍ତି ଜୈମିନୀ ମୁନି ଉତ୍କଳ ନାମରେ, ପରମ ପବିତ୍ର ଦେଶ ଖ୍ୟାତ ପୃଥିବୀରେ। ସେ ଦେଶରେ ନାନା ତୀର୍ଥ ଅତି ପୁଣ୍ୟ ସ୍ଥାନ, ବିଦ୍ୟମାନ ରହିଅଛି ଶୁଣ ମୁନିଗଣ। ସେ ଦେଶ ଦକ୍ଷିଣ ସିନ୍ଧୁ ତଟେ ପ୍ରତିଷ୍ଠିତ, ଦେଶ ଅଧିବାସୀ ଗଣ ସଦାଚାରେ ଖ୍ୟାତ। ବ୍ରାହ୍ମଣ ଗଣ ଦେବଜ୍ଞ ବେଦ ଅଧ୍ୟୟନ, କରନ୍ତି ଯଥା ବିଧିରେ ଯାକ ଯଜ୍ଞ କର୍ମ। ସେହି ଦେଶ ଅଷ୍ଟାଦଶ ବିଦ୍ୟାର ଯେ ଖଣି, ଲକ୍ଷ୍ମୀ ଦେବୀ ନାରାୟଣଙ୍କର ଆଜ୍ଞା ମାନି। ଗୃହେ ଗୃହେ ବିରାଜିତା ଦେଶବାସୀଙ୍କର, ସାର୍ଥକ ହୋଇବ ନାମ ଉତ୍କଳ ଦେଶର। ସେ ଦେଶେ ବୈଷ୍ଣବ ଧର୍ମ ଦୀକ୍ଷିତ ସକଳ, ସତ୍ୟବାଦୀ ମାତା ପିତୃ ଭକ୍ତ ଲଜ୍ଜାଶୀଳ। ବିନୟ ଅଟନ୍ତି ଆଦି ବ୍ୟାଧି କ୍ଲେଶହୀନ, ନାସ୍ତିକ କପଟ ଧର୍ମୀ ଲୋକେ ତହିଁ ଶୂନ୍ୟ। ସକଳେ ପରିହିତୈଷୀ ଲୋଭୀ ଶଠ କଳେ, ଦୁରାଚାରୀ ଲୋକ ତହିଁ ନାହାନ୍ତି କେବଳ। ସେ ଦେଶରେ ଦୀର୍ଘଜୀବୀ ସର୍ବଜନଗଣ, ପ୍ରତି ଗୃହେ ପ୍ରତିପରାୟଣ ନାରୀଗଣ। ସୁଶୀଳ ଧର୍ମଚାରିଣୀ ଆଉ ଲଜ୍ଜାବତୀ, ଚରିତ୍ର ଗୁଣରେ ବିଭୂଷିତା ନାରୀ ଜାତି। ସକଳ ରମଣୀ ରୂପ ଯୌବନ ଗର୍ବିତା, ନାନାବିଧି ଭୂଷଣରେ ଶରୀର ଭୂଷିତା। କୁଳସିତ ବୟସ ସଦୃଶ ସଦାଚାର, ପାଳିବାକୁ ନାରୀ ଜାତି ସର୍ବଦା ତତ୍ପର। ଉତ୍କଳେ କ୍ଷତ୍ରିୟ ଗଣ ସ୍ୱଧର୍ମ ନିରତ, ପ୍ରଜାପାଳନ ବିଷये ସର୍ବଦା ଜାଗ୍ରତ। ଅସ୍ତ୍ରଶସ୍ତ୍ର ବିଦ୍ୟା ବିଶାରଦ ବହୁଦାତା, ଦକ୍ଷିଣା ପ୍ରଚାର ଦେଇ ବହୁ ଯାଗ କର୍ତ୍ତା। ତାହାଙ୍କର ଗୃହେ ଗୃହେ କାଞ୍ଚନ ଭୂଷିତ, ଯଜ୍ଞରୂପ କାଷ୍ଠ ଶୋଭା ପାଏ ଅବିରତ। ତାଙ୍କ ଗୃହକୁ ଆସିଲେ ଅତିଥ ସକଳ, ଉତ୍ତମ ରୂପେ ସତ୍କାର ପାନ୍ତି ବେଳୁ ବେଳ। ଶୁଣ ଉତ୍କଳରେ ବୈଶ୍ୟମାନଙ୍କ ଆଚାର, କୃଷି ଗୋରକ୍ଷା ବାଣିଜ୍ୟ କାର୍ଯ୍ୟେ ଧୁରନ୍ଧର। ଭକ୍ତି ଭରେ ଶକ୍ତି ଅନୁରୂପ ଅର୍ଥ ଦାନ, ପୂଜନ୍ତି ଗୋରୁ ଦେବତା ବ୍ରାହ୍ମଣ ଚରଣ। କେହି ଯାଚକ ଗୃହରେ ହେଲେ ଉପସ୍ଥିତ, ତାର ଇଚ୍ଛା ଅନୁରୂପ ଅର୍ଥ ହୁଏ ପ୍ରାପ୍ତ। ଆଉ ଅନ୍ୟ ଦାତା ଅନ୍ୱେଷଣ ନ କରଇ, ଅଭୀଷ୍ଟ ପୂରଣ କରି ଗୃହେ ଚଳି ଯାଇ। ସେ ଦେଶବାସୀ ସକଳ ଅତି ବୁଦ୍ଧିମାନ, କାବ୍ୟ ନାଟକାଦି ଶିଳ୍ପ ବିଦ୍ୟାରେ ନିପୁଣ। ଶୂଦ୍ରଗଣ ପ୍ରିୟବାଦୀ ଧର୍ମପରାୟଣ, ସ୍ନାନ ଦାନାଦି ସତ୍କର୍ମ କରି ଆଚରଣ। କାୟ ମନ ବାକ୍ୟ ଅର୍ଥ ଦାନେ ତତ୍ପର, ସ୍ୱଇଚ୍ଛାରେ କରିଥାନ୍ତି ସେବା ବ୍ରାହ୍ମଣର। ଆଉ ସେ ଦେଶେ ଅଛନ୍ତି ଯେ ପାଟକ ଜାତି, ଜାତୀୟତା କର୍ମ କରି ସ୍ୱଧର୍ମ ପାଳନ୍ତି। ବର୍ଷକାଳ ହେଲା ମେଘ ସେ ଦେଶେ ବର୍ଷଇ, ଅକାଳ ବୃଷ୍ଟି ଝଟିକା ତହିଁ ନ ହୁଅଇ। କେବେ ହେଲେ ଶସ୍ୟ ହାନି ସେ ଦେଶେ ନୁହଇ,
ବାତ୍ୟା ଅତିବୃଷ୍ଟି ଅନାବୃଷ୍ଟି ନାହିଁ ତହିଁ। ପ୍ରଜାରଣ ନ ହୁଅନ୍ତି କ୍ଷୁଧାରେ କାତର, ଦୁର୍ଭିକ୍ଷ ନ ପଡ଼େ ତହିଁ ଆଉ ହାହାକାର। ମଡ଼କ ନ ହୁଏ ରାଷ୍ଟ୍ର ବିପ୍ଳବ ନୁହଇ, ପୃଥିବୀସ୍ଥ ସର୍ବବସ୍ତୁ ସୁଲଭେ ମିଳଇ। ଈଦୃଶ ଗୁଣରେ ପୂର୍ଣ୍ଣ ସେ ଉତ୍କଳ ଦେଶ, ନାନାବିଧି ବୃକ୍ଷଲତା ତହିଁ ହୁଏ ଦୃଶ୍ୟ। ଅର୍ଜୁନ ଅଶୋକ ତାଳ ପୁନାଗ ହିନ୍ତାଳ, ଶାଳ ପ୍ରାଚୀନ ମାଳ ପ୍ରାଚୀନ ନାମଳକ କ୍ରୋଧ ନାରିକେଳ। ନକୁଳ ନାଗ କେଶରେ ପନସ ପିଆଳ, କପିଥ ଚମ୍ପକ କର୍ଣ୍ଣା କାରଜେ ପାଟଳ। କଦମ୍ବ ନିମ୍ବ ନିଚୂଳ ଆମ୍ର କୋବିଦାର, ଆମଳକ ନାଗରଙ୍ଗ କଦମ୍ବ ଜମ୍ବିର। ମାତୁଳଙ୍ଗ ପାରିଜାତ ନାଗ୍ୟଧ ମନ୍ଦାର, ଅଗୁରୁ ଚନ୍ଦନ ଅମ୍ରାତକ ଯେ ଖଜୁର। ସିଦ୍ଧମୁଚୁକୁନ୍ଦ ଆଉ କିଂଶୁକ ତିନ୍ଦୁକ, ସପ୍ତପର୍ଣ୍ଣି ବିଭୂତିକ ଇତ୍ୟାଦି ଅନେକ। ବୃକ୍ଷରାଜିରେ ଉତ୍କଳ ଦେଶ ମନୋହର, ମାଳତୀ କେତକୀ କୁନ୍ଦ ବାଣ କରବୀର। ଅତିମୁକ୍ତ କୁବ୍ଜ ଏକା ଲବଙ୍ଗ କକୁଳ, ଦାଡ଼ିମ ବୀଜ ରୂପକ ନାନାବିଧି ଫୁଲ। ଶତ ଶତ ପୁଷ୍ପ ଉଦ୍ୟାନରେ ଦେଶ ପୂର୍ଣ୍ଣ, ମନ ଦେଇ ଶୁଣ ଆହେ ଦ୍ୱିଜୋତ୍ତମ ଗଣ। ବିବିଧ ପର୍ବତ ବୃକ୍ଷ ଲତାରେ ବେଷ୍ଟିତ, ବହୁ ନଦୀ ଦ୍ୱାରା ଦେଶ ଅତି ସୁଭୂଷିତ। ସର୍ବଦେଶ ମଧ୍ୟ ଶ୍ରେଷ୍ଠ ଏ ଉତ୍କଳ ଦେଶ, ପୃଥିବୀର ଚୂଡ଼ାମଣି ସଦୃଶ ପ୍ରକାଶ। ଦକ୍ଷିଣେ ସିନ୍ଧୁଗାମିନୀ ଋଷିକଲ୍ୟା ନଦୀ, ଉତ୍ତରେ ସୁବର୍ଣ୍ଣରେଖା ଆଉ ମହାନଦୀ। ଯେତେ ପ୍ରଦେଶ ଏହାର ମଧ୍ୟରେ ଅବସ୍ଥିତ, ସେ ପୁରୁଷୋତ୍ତମ କ୍ଷେତ୍ରେ ନାମେ ପରିଚିତ। ଶୁଣ ସର୍ବେ ଏ ପ୍ରଦେଶେ ବହୁବିଧ କ୍ଷେତ୍ର, ତୀର୍ଥଯାତ୍ରା କଲାବେଳେ ହେଲୁ ପରିଚିତ। ସେହି କଥା ତୁମ୍ଭ ନିକଟରେ କଲୁ ବ୍ୟକ୍ତି, ଭୂସ୍ୱର୍ଗ ନାମେ ଉତ୍କଳ ଦେଶ ପରିଚିତ। ଉତ୍କଳ ଭାଷାରେ ଷଷ୍ଠ ଛାନ୍ଦ ହେଲା ଶେଷ, କରନ୍ତୁ ଉତ୍କଳ ଦେଶ ରକ୍ଷା ହୃଷୀକେଶ। ହେମନ୍ତ ଦେଶ ମାତୃକେ କରୁତ ଗ୍ରହଣ, ଶତମୋଷ୍ଟତର ବାର କରୁଛି ପ୍ରଣାମ। ପୁରାଣରେ ବ୍ୟାସଦେବ ଲେଖିଲେ ଯତନ, ଜୈମିନି ମୁନି ଯେ ଦେଶ କଲେ ଦରଶନ। ଶ୍ରୀଗୁରୁ ପଦ ପଙ୍କଜ ସେବା ନ କରିଲି, ନୀଳ ସମୁଦ୍ର ପର୍ବତ ଯହିଁ ବିରାଜିତ। ନୀଳାଦ୍ରି ପଦ ସ୍ପର୍ଶେ ହୋଇଛି ପବିତ୍ର, ସେ ଦେଶେ ଜନମ ହୋଇ ଉଦର ଚିନ୍ତାରେ। ଦିନ ମିଳୁ ନାହିଁ ରାତି କଟୁଛି ନିଦ୍ରାରେ, କର୍ମଯୋଗ୍ୟ ଜ୍ଞାନ ଭକ୍ତି ସାଧନ ନ କଲି। ଶ୍ରୀଗୁରୁ ପଦ ପଙ୍କଜ ସେବା ନ କରିଲି, ଅନିତ୍ୟ କାର୍ଯ୍ୟରେ ନୀତି ବଢ଼ୁଅଛି ଶ୍ରଦ୍ଧା। ମା ବୋଲି ଉଚ୍ଚ ସ୍ୱରେ ଡାକେ ନେହି କଦା, ହେ ମାତା ଜନମଭୂମି ହୁଅ ତୁ ପ୍ରସନ୍ନ। ଜଗନ୍ନାଥ ପାଦ ପଦ୍ମେ ଚିନ୍ତି ଅନୁକ୍ଷଣ, ଚର୍ମନେତ୍ରେ ମହାପ୍ରଭୁ କରିବି ଦର୍ଶନ। ଶିରେ କର ଯୋଡ଼ି ମାଗେ ହରିହର ଦୀନ। ଇତି ଶ୍ରୀ ସ୍କନ୍ଦ ପୁରାଣେ ଉତ୍କଳଖଣ୍ଡେ ଉତ୍କଳ ବର୍ଣ୍ଣନ ନାମ ଷଷ୍ଠୋଧ୍ୟାୟଃ। ଆନନ୍ଦ ଏକବାର। ହରି ବୋଲ।